ପରେ ଗୋଟେ କ୍ରିକେଟ ସଟ୍ ଖେଳି ଚାଲିଛି ଏହି କୁନି ଶିଶୁ ଆହ୍ୱାନ। ବ୍ୟାଟିଂର ଅତି ସୁନ୍ଦର ଷ୍ଟାଇଲ ଓ ଚମତ୍କାର ଶୈଳୀ, ବୟସ ମାତ୍ର 3 ବର୍ଷ ଓ 7 ମାସ। କେନ୍ଦ୍ରାପଡ଼ାର ଏହି ଶିଶୁ ଏବେ ଚର୍ଚ୍ଚାରେ। ଦେଖନ୍ତୁ କିପରି କିଛି ବି ପ୍ରଶିକ୍ଷଣ ନ ପାଇ ନିଜେ ଆଗ୍ରହର ସହ ଖେଳୁଛି। ଭାରତୀୟ କ୍ରିକେଟ ଦଳର ପ୍ରମୁଖ ଖେଳାଳି ବିରାଟ କୋହଲିଙ୍କ ଖେଳ ଦେଖିବାକୁ ବହୁତ ଭଲ ପାଏ ଆହ୍ୱାନ। ପିତା ପ୍ରାଜ୍ଞ ବେଦବ୍ୟାସ ପୁଅ କ୍ରିକେଟ ଖେଳିବାର ଇଚ୍ଛାକୁ ଗୁରୁତ୍ୱ ଦେଇ ବହୁ ଖେଳିବାକୁ ପ୍ରେରଣା ଦିଅନ୍ତି, ଖେଳ ଅଭ୍ୟାସ କରିବା ପାଇଁ ନିଅନ୍ତି। ଏହାଛଡ଼ା ସେ ତାର ମାମୁଙ୍କ ସହିତ ମଧ୍ୟ କ୍ରିକେଟ ଅଭ୍ୟାସ କରେ। ସମସ୍ତଙ୍କ ଆଶା ଆହ୍ୱାନ ବଡ଼ ହେଲେ ଜଣେ ବଡ଼ କ୍ରିକେଟର ହୁଅନ୍ତୁ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।